ମୁଁ ମୁଁ ଶ୍ରୀ ସମୀର ରଞ୍ଜନ ଦାସ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି ଓଡ଼ିଶା ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ସୁଧ ଅନ୍ତକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ ବିନା ଅନୁରାଗ ବା ଦେଶରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି শ্রী সমীররঞ্জন দাস কিশোরঙ্ক নামে শপথ করুছি যে যু বিষয় রাষ্ট্রমন্ত্রী রূপে মো বিচার অনা বা মতে জ্ঞান্ত হব তা এপরি রাষ্ট্রমন্ত্রী রূপে মো কর্তব্যর সমুচিত নির্বাহ নিমিতে যেপরি আবশ্যকতা হব তদ্ভিন্ন প্রত্যক্ষ বা পরোক্ষভাবে কৌশি ব্যক্তি বা ব্যক্তি মানুষ জনাইবি না প্রকট করবি না

ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି ପ୍ରଥମରେ ସମୀର ଦାସ